ଫେଲ୍ ପରେ ରକ୍ତ ଚାଉଳ ଚୋବାଉଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଧାମନଗରରେ ସମସ୍ତ କଳ ବଳ କୌଶଳ ଫେଲ୍ ପରେ ଏବେ ବବିଙ୍କ ପାଇଁ ପଦମପୁର ସାଜିଛି ଏସ୍ଡି ଟେଷ୍ଟ। ଆଉ ନିଜ ପଦବୀ ବଞ୍ଚାଇବା ପାଇଁ ଏବେ ବବି ଆରମ୍ଭ କରିଦେଇଛନ୍ତି ବେଆଇନ କାମ। ଏପରି ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ସିଧା ସିଧା ଟାର୍ଗେଟ କରିଛନ୍ତି ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ। ଆଉ କହିଛନ୍ତି ପଦମପୁର ନିର୍ବାଚନ ବୈତରଣୀ ପାର ହେବା ପାଇଁ ବବି ଓ ମନ୍ତ୍ରୀ ରାଜେନ୍ଦ୍ର ଢୁଲକିଆ ଜିଆରଏସ୍ ମାନଙ୍କୁ ନେଇ କରିଛନ୍ତି ବୈଠକ। ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କେମିତି ସାରା ରାଜ୍ୟର ଜିଆରଏସ୍ ନେତାଙ୍କୁ ନେଇ ପଦମପୁରରେ ଚାଲିଛି ବୈଠକ। ଆଉ ଦୀକ୍ଷାନ୍ତ ଭାଷଣ ମାରୁଛନ୍ତି ବବି ବାବୁ। ଆଉ ବିଜେପିର ଅଭିଯୋଗ, ନିର୍ବାଚନୀ ପରିଚାଳନାରେ ଲଗାଯାଉଛି ଜିଆରଏସ୍ ମାନଙ୍କୁ। ପଦମପୁରରେ ଗୋଟେ ଉପନିର୍ବାଚନ ଚାଲିଛି, କିନ୍ତୁ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ବିଜୁ ଜନତା ଦଳ ସରକାରୀ କଳର ଅପବ୍ୟବହାର କରୁଛି ନିର୍ବାଚନକୁ ହାତେଇବା ପାଇଁକି। ଗତ 20 ତାରିଖ ଦିନ ପଦମପୁରରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏବଂ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କିଛି ଜିଆରଏସ୍ ଗ୍ରାମ ରୋଜଗାର ସେବକ ମାନଙ୍କ ସାଙ୍ଗରେ ବୈଠକ କରିଥିଲେ, ଯେଉଁଥିରେ ନିର୍ବାଚନ ଜିତିବାର ରଣନୀତି ପ୍ରସ୍ତୁତ କରାହେଇଥିଲା। ଏଇଟା ଗୋଟେ ବେଆଇନ କାର୍ଯ୍ୟ। ସରକାରୀ କର୍ମଚାରୀ ଯେଉଁମାନେ ଓଡ଼ିଶା ତହବିଲରୁ ଦରମା ପାଉଛନ୍ତି ସେମାନେ କୌଣସି ପ୍ରକାରର ରାଜନୈତିକ କାମରେ ଯୋଗ ଦେଇପାରିବେ ନାହିଁ, ଏବଂ ନିର୍ବାଚନ ସମୟରେ ରାଜ୍ୟର ମନ୍ତ୍ରୀ ବା କୌଣସି ରାଜନୈତିକ ଦଳର ନେତାଙ୍କ ସାଙ୍ଗେ ମଧ୍ୟ ବୈଠକ କରିପାରିବେ ନାହିଁ। ଲେଖାଶ୍ରୀ କେବଳ ଅଭିଯୋଗ କରିନାହାନ୍ତି, ସମସ୍ତ ଦସ୍ତାବିଜ ମଧ୍ୟ ଥୋଇଛନ୍ତି। ଆଉ ସେଦିନ କେଉଁ କେଉଁ ଜିଆରଏସ୍ ନେତାମାନେ ସେଠି ଉପସ୍ଥିତ ଥିଲେ ତାର ତାଲିକା ମଧ୍ୟ ଦେଉଛନ୍ତି ଲେଖାଶ୍ରୀ। ଏହି ବୈଠକରେ ଅନ୍ୟ ଜିଲ୍ଲାର ଜିଆରଏସ୍ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନଙ୍କ ଉପରେ ଏବେ ଯାଏଁକେ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଇ ନାହିଁ। ଆମେ ସିଓଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଯେଉଁ ଅନ୍ୟ ଜିଲ୍ଲାର ଜିଆରଏସ୍ ନେତାମାନେ ଥିଲେ ସେମାନଙ୍କୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଉ। ଅନ୍ୟ ଜିଲ୍ଲାର ଲୋକ ଆସିକିରି ପଦମପୁର ନିର୍ବାଚନ ଚାଲିଥିଲା ବେଳେ ଜିଆରଏସ୍ ମାନଙ୍କର ସେଇଠି କ'ଣ କାମ, ଏ ପ୍ରଶ୍ନ ଆମେ ପଚାରୁଛୁ। ଯେଉଁମାନେ ସେଇଠି ଉପସ୍ଥିତ ଥିଲେ ତାଙ୍କ ତଥ୍ୟ ମଧ୍ୟ ଆମେ ଦେଉଛୁ। ପ୍ରଭାତ କୁମାର ତିୱାରୀ ଧର୍ମଗଡ଼ କଳାହାଣ୍ଡିର, ଅଜୟ କୁମାର ଜେନା ବରୀ ଯାଜପୁରର, ଦେବାଶିଷ ରାଉତ ସଦର କେଉଁଝରର, ସୁରେଶ ପାଣିଗ୍ରାହୀ ଝରିଗାଁ ନବରଙ୍ଗପୁରର, ପାର୍ଥସାରଥୀ ବିଶୋଇ ଦଶରଥପୁର କୋରାପୁଟର, ମଳୟ କୁମାର ସାହୁ ଗଅନ୍ଦିଆ ଢେଙ୍କାନାଳର, ରଜନୀ ପଟ୍ଟନାୟକ ବଲାଙ୍ଗୀରର, ଏମିତି ଅନେକ ଜିଆରଏସ୍କୁ ଆମେ ଚିହ୍ନଟ କରିଛୁ। 22 ବର୍ଷର ବିକାଶ, 25 ବର୍ଷର ଜନସେବାର ବାହାସ୍ଫୋଟ ମାରୁଥିବା ବିଜେଡି ସରକାର ସମୟରେ ନାହିଁ ନାହିଁରେ ଚାଲିଛି ପଦମପୁର ନିର୍ବାଚନ ମଣ୍ଡଳୀ। ଚାଷୀଙ୍କ ପାଇଁ ଜଳସେଚନ ନାହିଁ, କେନ୍ଦୁପତ୍ର ତୋଳାଳିମାନେ ତାଙ୍କର ପ୍ରାପ୍ୟ ପାଉନାହାନ୍ତି, ଜଳସେଚନ କଥା ନ କହିବା ଭଲ। ମଣ୍ଡି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଚାଷୀ, ମେଡିକାଲ ସମସ୍ୟା ସବୁଠାରୁ ବଳି ଯାଇଛି। ହେଲେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହୁଛନ୍ତି ପଦମପୁର ବିକାଶର ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ମୁଁ ଗୋଟିଏ କଥା କହୁଛି, ଏ ଅଞ୍ଚଳ ପ୍ରତି ବିଜୁ ପଟ୍ଟନାୟକଙ୍କ ଆଶୀର୍ବାଦ ଥିଲା, ଆଜି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଅଛି। ଏ ଅଞ୍ଚଳର ଯେତେ ଉନ୍ନତି କାମ ହେଉଛି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କ୍ରମେ ହେଉଛି। ଏଠି ପ୍ରଶ୍ନ, ଯଦି ପଦମପୁରରେ ବିକାଶ ହୋଇଛି ତାହେଲେ ସରକାରୀ କର୍ମଚାରୀଙ୍କୁ ନେଇ ନିର୍ବାଚନୀ ବୈତରଣୀ ପାର ପାଇଁ କାହିଁକି ଯୋଜନା କରିଛି ବିଜେଡି, ଆଉ କାହିଁକି ଜିଆରଏସ୍ ମାନଙ୍କୁ ନେଇ ବୈଠକ କରିଛନ୍ତି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଓ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।